ରାଜଧାନୀରେ କିନ୍ନରକୁ ମିଳିଲା ଅଗ୍ରାଧିକାର। ପର ଉପରେ ନିର୍ଭର ହେବା ପରିବର୍ତ୍ତେ ସ୍ୱାବଲମ୍ବୀ ହେବେ କିନ୍ନର ସମାଜ। ହୋଲ୍ଡିଂ ଟ୍ୟାକ୍ସ ପରେ କିନ୍ନରକୁ ମିଳିଲା ପାର୍କିଂ ଫି ଆଦାୟ ଦାୟିତ୍ୱ। ଏଣିକି ସ୍ମାର୍ଟ ସିଟିରେ କିନ୍ନର କାଟିବେ ପାର୍କିଂ ଚାଲାଣ। ବିଏମ୍ସି ପକ୍ଷରୁ ଟିଜି ସ୍ୱୀକୃତିକୁ ହସ୍ତାନ୍ତର ହେଲା ରାଜଧାନୀର ଦୁଇଟି ପ୍ରମୁଖ ପାର୍କିଂ ଲଟ୍। ଭୁବନେଶ୍ୱର ରାଜମହଲ ଛକରେ ଆଜି ଅଭିଯାନକୁ ଆରମ୍ଭ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଆସନ୍ତା ଦୁଇ ମାସ ପର୍ଯ୍ୟନ୍ତ ଏହି ଅଭିଯାନକୁ ପରୀକ୍ଷାମୂଳକ ଆରମ୍ଭ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 17 ଜଣ କିନ୍ନରକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଯେଉଁଥିରେ 15 ଜଣ କିନ୍ନର ଥିବାବେଳେ 2 ଜଣ ଟ୍ରାନ୍ସମେଲ୍ ରହିଛନ୍ତି। ତେବେ ଆଗକୁ କିନ୍ନରଙ୍କ ସଂଖ୍ୟା ବୃଦ୍ଧି କରାଯାଇ ମୋଟ 36 କିନ୍ନରକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ଏହାର ପରିସରକୁ ବୃଦ୍ଧି କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆମର ସେମାନେ ଆଗରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ କାମ କରୁଥିଲେ। ଆଜି ଆମେ ସ୍ମାର୍ଟ ଜନପଥରେ 2ଟା ଫେଜ୍ର ତାଙ୍କୁ ଦେଇଛୁ ପାର୍କିଂର ଦାୟିତ୍ୱ। ସେ ତାର 36 ଲୋକ ସେ ଭିତରେ ଇନଭଲ୍ଭ ହେବେ, ପୁରା ସିଷ୍ଟମରେ ଗୋଟେ ଭଲ ବେନିଫିଟ୍ ପାଇବେ ଆଣ୍ଡ ମୋତେ ଲାଗୁଛି କି ତାଙ୍କର ଲାଇଭଲିହୁଡ୍ ଆଣ୍ଡ ତାଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ଅଛି ସେଟା ଆହୁରି ଇମ୍ପ୍ରୁଭ୍ କରିବ। ଆଗରୁ ଆମେ ଦେଇଛୁ କି ଟ୍ରାଏଲ୍କୁ ଇମ୍ପ୍ଲିମେଣ୍ଟ କରିବା, ଷ୍ଟେବିଲାଇଜ୍ ହେଲା ପରେ ତାକୁ ଏକ୍ସଟେଣ୍ଡ କରାଯିବ। ତେବେ ଏଥିପାଇଁ କିନ୍ନରମାନଙ୍କୁ ପୂର୍ବରୁ ତାଲିମ ଦିଆଯାଇଥିବା ବେଳେ ଆଜି ସ୍ୱତନ୍ତ୍ର ପାର୍କିଂ ଫି ଆଦାୟ ପାଇଁ ସ୍ୱତନ୍ତ୍ର କିଟ୍ ସହିତ ଆଇଡି କାର୍ଡ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର 2 ପ୍ରମୁଖ ପାର୍କିଂ ଲଟ୍ରେ ପାର୍କିଂ ଫି ଆଦାୟ କରାଯିବ। ଏଣେ 2ଟି ପାର୍କିଂ ଲଟ୍ ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସଫଳତା ପାଇଥିବା ବେଳେ ପାର୍କିଂ ଫି ଦାୟିତ୍ୱ ମଧ୍ୟ ସଫଳତାର ସହ ସମ୍ପାଦନ ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କିନ୍ନରମାନେ କହିଛନ୍ତି। ଫର୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେଉଁମାନେ କି କଲେକ୍ଟ କରିବେ ଆଉ ସେମାନେ ଏନ୍ଗେଜମେଣ୍ଟ ହେବେ। ମେଲ୍ ଟୁ ଫିମେଲ୍ ଯେଉଁ ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି ସେଥିରୁ 17 ଜଣ ଆମେ ଏବେ ଇନିସିଆଲି ଆଜି ଡେଟ୍ରେ ଇଏ କରିଛୁ, ଆଉ କିଛି ଫିମେଲ୍ସକୁ ମଧ୍ୟ ନେଇଛୁ ଝିଅମାନଙ୍କୁ, ସେମାନଙ୍କୁ ଅଗ୍ରାଧିକ ଦିଆଯାଉଛି। ଫ୍ୟୁ 4-5 ମେଲ୍ସ ମଧ୍ୟ ନେଇଛୁ ଯେଉଁମାନେ ସୁପରଭାଇଜିଂ ମଧ୍ୟ କରିବେ ରହିବେ। ତ ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର୍ସ ମାନେ ଯେତେ ଏଥିରେ ଆମର ଇନଭଲ୍ଭ ହେବେ, କମିଶନର ହାଜ୍ କମିଟେଡ୍ କି ଆପଣ ଯଦି ଆହୁରି ବି ଟ୍ରାନ୍ସଜେଣ୍ଡର୍ 100-200 ଟ୍ରାନ୍ସଜେଣ୍ଡର୍କୁ ଆପଣ ଏନ୍ଗେଜ୍ କରିବେ, ଦେନ୍ ୱି ଆର୍ ରେଡ଼ି ଟୁ ଗିଭ୍ ୟୁ ଦ ଲଟ୍ସ। ପ୍ରଥମେ ଥ୍ୟାଙ୍କସ୍ ଜଣେଇବି ବିଏମ୍ସି କମିଶନରଙ୍କୁ, ଯାହା ହଉ ଆମମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଗୋଟେ ପ୍ରୟାସ ଦେଇଛନ୍ତି। ଆମେ ବହୁ ଦିନ ଧରିକି ମୁଖ୍ୟ ସ୍ରୋତରେ ମିଶିବୁ ବୋଲି ଗୋଟେ ଲଢ଼େଇ ଲଗାଇଥିଲୁ, ଯାହାର ସକ୍ସେସ୍ ଆମେ ଆଜି ପାଇସାରିଛୁ। ଆ ଦ୍ୱାରା ଆମେମାନେ ବଞ୍ଚିପାରିବୁ ଆରାମସେ, ଜେନୁଇନ୍ ସାଧାରଣ ଲୋକମାନେ ଯେମିତି ବଞ୍ଚୁଛନ୍ତି ଆମେ ସେମିତି ବଞ୍ଚିପାରିବୁ। ତେବେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବିଏମ୍ସିର ଏହି ଅଭିଯାନକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମର ସଫଳତା କାମନା କରିଛନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।